हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, बर्तमान समय बाजी गला पाखापाखि 12:30। तो रेट रे मते खटौ जानि माने अलग प्रकार कहले खाए मिले नहीं गुरुवार गला पुणी। तो आज हूँ मंगलवार, मैंने पर दिन डिस्चार्ज करेंगे। पंद्रह उठिक नित्यक्रम सारा डेरी सरला ना सर बुझा बैट्समैन टे चेकिंग करदेला खिया पिया कर किसी करना। तो से लगी जहाँ बनवा कथा आज बन से लगी सी पूरा आक्टिव है। धीरे धीरे आक्टिव गोड़ा पूरा डैमेज होता कल मैंने पूरा कामटी पूरा झेड़ी देता है ना मो पाखे भी रही है कि असुविधा नहीं। आम गोटे अंडा दे कि इतना पूरा कारण माठिया भितर तो जितेटा भी देखे तो देखेबनी आ। हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, बर्तमान समय बाजी गला पाखापाखि 12:30। ब्लॉग एपर्त स्टार्ट ही ना कि मत बाल्टी नहीं जीवा पड़े दि ठीक कहीं मुझे कौच नहीं आसवि ना लोक मत देखिए तो कैसे रागे कर बाल्टीटा नहींक आस डेरी कल से धरिक नौ जी। तो फ्रेंड्स, मत बर्तमान कम करा पड़ो टे बाल्टी बर्तमान बुहा हो छात को छात उपरकू जा कष्ट देखिपारे बाल्टी देखिपारे के स्वामी मैंने सब टॉर्चर हो मो भाई अनेक स्वामी एमती अच्छा कि टॉर्चर हो फ्रेंड्स। आप देखिले लोक मैं कौ रेट रे मतलब खटौ मैंने अलग प्रकार कौन बाल्टी जो लुगा सब सफा कर रखी ऊपर को निय सुखा ना जी खाइया बंद सबकि बंद देखिपारे मीछ कौ मीछ कौ देखिपारे कौन मुझे एका कम कर बर्षाटा हम आज लगुच तो आपण मान सिचुएसन कह रो भाई कमेंट्स दयाक जन आम कले खाया मिले ना नहीं तो मत करा पड़े बापा बो ना दिवन मत करा पड़े बापा तो करते बो को करा पड़े आ बो ना दिवन जेहतु मत करा पड़े या तो सी कहीं सुखन देखी पार्थे कौन कह देह भल लगता देखिए ना मिल खरा हूँ पागटा आज खरा हूँ बर्षा हूँ ना क्लैमेटा ही देखिपार कौ रेट रही बर्षा धरी सेपटूला भाया लगुच ना। तो फ्रेंड्स, देखिपारे मुझे बसीचि आ लुगापटा सुखे सरपर तापर आम जीव बापा बो पाखक कारण बापा कल रात पुणी आउ थे अपरेसन हो जो जगह इतनी फिटी जाता से जगह पुणे सिलई पड़ा कल आज कि कल डिस्चार्ज करेंगे कौ दिन डिस्चार्ज करेंगे गुरुवार गला पुणी। तो आज हूँ मंगलवार मैंने पर दिन डिस्चार्ज करेंगे। तो यही सिचुएसन बर्तमान आम बर्तन खाइबे नहीं कि जीवु से मुझे सका किसी खाई नहीं कि लोपा मुद्रा खाई ना सका पूरा कम लगे मुझे ट्यूशन पूरा पूरी थी लोपा मुद्रा घर कम व्यस्त जेहतु बो ना आ मत चा भी सका मिलूनी कारण जेहतु बो ना लोप मुद्रा उठिक नित्यक्रम सारा डेरी सरला ना सर सहज कौन बस खाऊ हाउ हाउ मुझे बसिकाल छाड़ भगवान बुझे देख पार लास्ट सुखी सर खिया कि बाबा रे पैसा मिल लानी रे पांच टाइटा टाइम देखी पार्थे पैसा ना ना मुझे पूरी सर चकलेट खाई ना ना आउरी उंडला हो जाए अच्छी ना देखी पार्थे खेड़े खुशिया प्रबल खुशिया
ଲୋକମାନେ ଦେଖିପାରୁଥିବେ ଶୁଖଉଛନ୍ତି, କିନ୍ତୁ ବର୍ଷା ପ୍ରବଳ ହେଲା, ଲାଗୁଛି ବର୍ଷା ହବ ବୋଲି। ତ ଫ୍ରେଣ୍ଡସ୍, ଆମେ ଜଲ୍ଦି ଯଦି ଛାତ ଉପରେ ଶୁଖେଇ ଦେଇ ପଳାଉ, ତାପରେ ଯାଇ ଖାଇବା ପିଇବା କରିବେ କି ନାହିଁ, ଖାଇବୁ କି ନାହିଁ ଆମେ ଜାଣିନୁ, କାରଣ ଖାଇକି ଯିବୁ ନା ଆଇଲା ପରେ ଖାଇବୁ ମୁଁ ବି ଜାଣିନି, ସେଇଟା ମ୍ୟାଡ଼ାମ୍ କହିବେ ଆମର, କାରଣ ତାଙ୍କ ହିସାବରେ ସବୁ ଜିନିଷ ଚାଲିଛି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ତଳକୁ ଯିବୁ। କିଏ କହିଲେ? ଆଚ୍ଛା ଆଚ୍ଛା, ତ ଚାଲନ୍ତୁ ତଳକୁ ଯିବା, ଖିଆଖି କରିକି ଯିବା କି କ'ଣ କରିବା ଦେଖିବା, ତଳକୁ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ଯାଇ ପଳାଇ ଆସିଛି, ଆଉ ଦିନମାନ ସେତିକି ଭିଡ଼ିଓ ବନା ହେଇଥିଲା, ତାପରେ ମୁଁ ବାପାଙ୍କ ପାଖକୁ ଗଲି, ବାପାଙ୍କ ପାଖରୁ ଆସିକି ଏମିତି ଟିକିଏ ବ୍ୟସ୍ତ ଦାୟିତ୍ୱରେ ରହିଯାଇଥିଲି, ଭିଡ଼ିଓ ବନେଇ ନଥିଲି। ଏବେ ସମୟ ହେଇଗଲାଣି ପାଖାପାଖି 8:30, ଆଉ କଲୋନୀ ଭିତରେ ଆମେ ସବୁ ପାଣି ଫାଣି ସମସ୍ତଙ୍କଠୁ କାଢ଼ି ଦେଇଛୁ, ଆଉ ମୁଁ ଭିତରକୁ ଯାଇନି ବିଲକୁଲ ଆଜି, ତ ଯାଇକି ଚେକ୍ କରିବା ସବୁ, ଆଉ ତା'ର କଣ୍ଡିସନ୍ କେମିତି ଅଛି, ଯେଉଁ ବାର୍ଟା ପୁରା ଏନ୍ଜୟ ହେଇଥିଲା ତା କଣ୍ଡିସନ୍ଟା କେମିତି ଅଛି ବି ଟିକେ ଚେକ୍ କରିବାକୁ ପଡ଼ିବ। ତ ସେଥିଲାଗି ଚାଲନ୍ତୁ ଭିତରକୁ ଯିବା, ଆଉ ବ୍ୟାଟ୍ସମ୍ୟାନ୍ ଟିକେ ଚେକିଂ କରିଦେଲା ପରେ ତାପରେ ଖିଆପିଆ କରି ଶୋଇବାର ଅଛି, ଆଉ କାଲି ହେଉଛି ମୋର ଉପବାସ ପୁରା କାଷ୍ଟା, ସେଥିଲାଗି ଯାହା କରିବାର ଅଛି ଆଜି କରିଦେବି, କାଲି ଭିଡ଼ିଓ ମେ ବି ବନେଇ ପାରେ ନ ବନେଇପାରେ, କାରଣ ପାଣି ବି ପିଇବିନି କିଛି କରିବିନି ନା, ତ ସେଥିଲାଗି ଯାହା ବନେଇବା କଥା ଆଜି ବନେଇଦେବା। ତ ଚାଲନ୍ତୁ କଲୋନୀ ଭିତରେ ଦେଖିବା ଆମ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି, ମେନଲି ସେ ଏନ୍ଜୟ ବ୍ୟାଟ୍ଟାକୁ ଟିକେ ଦେଖିଦେବା। ଦେଖିପାରୁଥିବେ ମୁଁ କଲୋନୀ ଭିତରକୁ ପଳାଇ ଆସିଛି, ଆଉ ମୋର ପଛପଟର ମାହୋଲ ଦେଖିପାରୁଥିବେ, ସମସ୍ତେ ତାଙ୍କର ଖୁସି ଅଛନ୍ତି ପୁରା, ଆଉ ଖାଇ ପିଇକି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ମୋ ପଛରେ ଏପଟରେ ବହୁତ ସାରା ବ୍ୟାଟ୍ସ ବସିଛନ୍ତି, ଦେଖିପାରୁଥିବେ ପଛରେ ଏପଟରେ ବହୁତ ସାରା ବ୍ୟାଟ୍ସ ବସିଛନ୍ତି, ଆଉ ଆମର ଯେଉଁ ଗୁଣ୍ଡ୍ରି ଦଳ ଥିଲେ ସେମାନେ ବି ବଡ଼ ହୋଇକି କ'ଣ କଲେ ନା ଉଡ଼ାଉଡ଼ି କଲେଣି ଟିକେ, ଆଉ ଆପରେ ପଞ୍ଜୁରୀ ଉପରେ ବି ବସୁଥିଲେ ଅଧିକ, କିନ୍ତୁ ଏବେ ପ୍ରାୟ ଆଉ ବସୁନାହାନ୍ତି, ପ୍ରାୟ ଯାଇ ସେଠି ବସୁଛନ୍ତି, ଆଉ ଉଡ଼ାଉଡ଼ି କଲେଣି, ସେତିକି ଜିନିଷ ଦେଖିକି ତାଙ୍କୁ ଖୁସି ଲାଗୁଛି। କିନ୍ତୁ ଆମର ଯେଉଁ ବ୍ୟାଟ୍ଟି ଏନ୍ଜଡ଼ ହୋଇଥିଲା, ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି ସିଏ ବର୍ତ୍ତମାନ କ'ଣ କରୁଛି, କାରଣ ତା'ର କଣ୍ଡିସନ୍ଟା କାଲି କ୍ରିଟିକାଲ୍ ଥିଲା, ତାକୁ ଆଜି ବେଟାଟି ନବଶ ଲଗାହେଇନି, କିନ୍ତୁ ତାକୁ ମେଡ଼ିସିନ୍ ଦିଆହେଇଛି, ତାକୁ ଦେଖିଦେବା ସେ କ'ଣ କରୁଛି। ସେ ଦେଖିପାରୁଥିବେ, ସେ ଦେଖିପାରୁଥିବେ ତା କଣ୍ଡିସନ୍ ଟିକେ କାଲି ଅପେକ୍ଷା ଭଲ ଅଛି, କାହିଁକିନା କାଲି ବିଲକୁଲ ବି ସେ ମୁଭ୍ କରିପାରୁନଥିଲା, କିନ୍ତୁ ଆଜି ମୁଭ୍ କରୁଛି ଟିକେ ଟିକେ ଅଳ୍ପ ଅଳ୍ପ, କାରଣ ଦେଖିପାରୁଥିବେ ଅନାହାନି କରୁଛି, ଖିଆଖି ବି କରୁଛି, ପାଣିଟେ ତା'ର ନାହିଁ, କଢ଼ା ହେଇଯାଇଛି, କାରଣ ସନ୍ଧ୍ୟା ହେଲାମାନେ ପାଣି କଢ଼ା ହେଇଯାଏ, ସେଥିଲାଗି ସେ ପୁରା ଆକ୍ଟିଭ ହେଲାଣି, ଆଉ ଧୀରେ ଧୀରେ ଆକ୍ଟିଭ ହେଇଯାଏ। ତା ଗୋଡ଼ଟା ପୁରା ଡ୍ୟାମେଜ୍ ହେଇଯାଇଥିଲା କାଲି, ମାନେ ପୁରା କାମଟି କାମଟି ପୁରା ଝେଣି ଦେଇଥିଲା, ତା ଲାଞ୍ଜ ବି ଖଣ୍ଡିଆ, ତା ତଳି ପେଟ ବି ଖଣ୍ଡିଆ, ଆଉ ତା'ର ଅଣ୍ଡା ତ ସବୁ ଜାଗା ଯାଇଛି, ତ ସେଥିପାଇଁ ପୁରା ପୁରୀ ବହୁତ ଦୁଃଖ ଲାଗୁଥିଲା ତାକୁ ଦେଖିକି, କିନ୍ତୁ ସେ ବହୁତ ଶୀଘ୍ର ରିକଭର ହେଇଯିବ, ଆଉ ପୁଣି ବହୁତ ସାରା ଅଣ୍ଡା ଦେବ, ଆଉ କିଛି କହିବାର ନାହିଁ। ସେଠି ଦେଖିପାରୁଥିବେ କିନ୍ତୁ ଗୁଣ୍ଡ୍ରି ଦଳ ସବୁ କିନ୍ତୁ ଓଳୁଛନ୍ତି ଯାଇ କାନ୍ଥରେ, ଦେଖିପାରୁଥିବେ ଏଇ ଗୁଣ୍ଡ୍ରି ଦଳ କିନ୍ତୁ କାନ୍ଥରେ ଓଳୁଛନ୍ତି, ଦେଖିପାରୁଥିବେ ମାନେ କାନ୍ଥରେ ମାନେ ସେ ଜାଲିରେ ଓଳୁଛନ୍ତି, ଟିକି ଟିକି ଚଢ଼େଇ ସବୁ, ମାନେ ଯେଉଁଗୁଡ଼ା ଛୁଆ ଗୁଡ଼ାକ ସେମାନେ ସବୁ ବଡ଼ ବଡ଼ ହେଇଗଲେଣି, ଆଉ ସେଗୁଡ଼ା ଆକ୍ଚୁଆଲି ସେଲ୍ ପାଇଁ ବି ଅଛନ୍ତି 8 ଆଙ୍କ, କିନ୍ତୁ 2-3 ଏମିତି କହିଛନ୍ତି ନେବେ ବୋଲି, ଦେଖାଯାଉ ସେ ନେବେ, ଯଦି ନେବେ ନହେଲେ ନାହିଁ ରହିବ ପାରେ, କାହିଁକିନା ଭଲ କଲର୍ ଅଛନ୍ତି, ମୋର ଦେବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯଦି ନେବେ କିଏ ନେବେ ସେଥିରେ କିଛି ନାହିଁ, କାରଣ ନେଇକି ସେମାନେ ବି ରଖିବାକୁ ଚାହିଁବେ ନା, ରଖିକି ବି ମୁଁ କ'ଣ କରିବି, ତେଣୁକରି ସେମାନେ ଯଦି ନେବେ ନେବେ ନହେଲେ ନାହିଁ ମୋ ପାଖରେ ବି ରହିବ, କିଛି ଅସୁବିଧା ନାହିଁ। ଆଉ ଏଠି ଦେଖିପାରୁଥିବେ ଇଏ ଆମର ଗୋଟିଏ ଅଣ୍ଡା ଦେଇଛି, କିନ୍ତୁ ଏଇଟା ହେଉଛି ଶୈତାନଟା ପୁରା କାମୁଡ଼ିକି ତାକୁ ଝିଣି ଦେଇଥିଲା କାଲି, ଆଉ ତା ଅଣ୍ଡା ଦେଖିପାରୁଥିବେ ଗୋଟିଏ ଦେଇଛି ମାତ୍ର, ଆଉ ତାକୁ ଟିକେ କ୍ୟାଲସିୟମର ସର୍ଟ ହେଉଛି, କାରଣ କ୍ୟାଲସିୟମ ହେରିକା ଦେଲେ ତାକୁ ସେ ପୁରା ଠିକ୍ ହେଇକି ରହିବ, ଦାନା ତା'ର ବିଲକୁଲ ବି ନାହିଁ, ତାକୁ ଦାନା ଦେବାକୁ ପଡ଼ିବ, କାରଣ ଦାନା ନଦେଲେ ହୁଏତ ତା'ର କିଛି ରାତିରେ ଯଦି ଭୋକ କରିବ କ'ଣ ଖାଇବ। ଆଉ ଇଏ ଦେଖିପାରୁଥିବେ ମେଲ୍ଟା ଆସି ପଦାରେ ବସିଛି, ଆଉ ତ ଫିମେଲ୍ କେତେଟା ଅଣ୍ଡା ଦେଇଛି ତ ଜଣାପଡ଼ୁନି, କାରଣ ମାଠିଆ ଭିତରେ ଦେଖିବାର ଟିକେ କଷ୍ଟ, ଦେଖିପାରୁଥିବେ ସେ ତା ଅଣ୍ଡାଟାକୁ ବି ଘୋଡ଼େଇ ଦେବ, ଦେଖେଇବି ଦେବନି, ତଥାପି ଦେବଣି ଅଣ୍ଡା ମୋତେ ଲାଗୁଛି, ହଁ ଦେଇଛି, ତ ଯେତେଟା ବି ଦେଇଥାଉ ସେ ତ ଦେଖେଇବନି। ଆଉ ଏପଟେ ଦେଖିପାରୁଥିବେ ଏ ଫିମେଲ୍ଟା ତ ତା'ର ଛୁଆ ଫୁଟେଇ ସାରିଲାଣି ଅଲରେଡ଼ି, ଦେଖିପାରୁଥିବେ ଏପଟେ ସବୁ ଧାଡ଼ି ହିଁ ବସିଛନ୍ତି ସମସ୍ତେ, ଛୁଆଠୁ ବଡ଼ ସମସ୍ତେ ବସିଛନ୍ତି, ଆଉ ସେତେରେ ଅଛି 10 ଅଣ୍ଡା, ଏଇ ଯେଉଁ ଏଇ ମାଠିଆରେ ଅଛି 10 ଅଣ୍ଡା, ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଦେଖିପାରୁଥିବେ ଅଣ୍ଡା 10 ଅଣ୍ଡା, ସେ କେତେଟା ଲୁଚେଇଛି କିନ୍ତୁ କିଛିଟା ଦେଖାଯାଉଛି, ସେ ଲୁଚେଇବାକୁ ଚେଷ୍ଟା କରୁଛି କିନ୍ତୁ ସବୁଯାକ ଲୁଚେଇ ପାରୁନି, ବେଶୀ ସମୟ ଡିଷ୍ଟର୍ବ କରିବାନି, କିନ୍ତୁ ଏଇଟା ମୁଁ ଗଣିଥିଲି ସେ ବାହାରିଲା ବେଳେ 10 ଅଣ୍ଡା ହିଁ ଅଛି, ଦେଖନ୍ତୁ ସେ କେତେଟା ଘୋଡ଼େଇଛି ତା ପେଟ ଦେବ, କିନ୍ତୁ ସବୁଯାକ ଅଣ୍ଡାକୁ ଘୋଡ଼େଇ ପାରୁନି, ତ ସେଥିଲାଗି 10 ଅଣ୍ଡା ସେ ଦେଇଛି, କେତେଟା ଛୁଆ ଫୁଟେଇବ ତ ମୁଁ ଜାଣିନି, କିନ୍ତୁ 10 ଅଣ୍ଡା ସେ ଦେଇଛି। ଆଉ ଏଠି ଦେଖିପାରୁଥିବେ ଏଇ ପୁରା ଛୁଆ ହେଇଯାଇଛି, ତ ଦେଖିପାରୁଥିବେ ଏଇ ଫ୍ରେଣ୍ଡସ୍ ଛୁଆ କେତେଟା ହେଇଗଲାଣି ପୁରା ଅଲରେଡ଼ି, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଛୁଆ
ବାବାରେ ତିନିଟା ଛୁଆ ହେଇଛନ୍ତି ଆଉ ତିନିଟା କି ଚାରିଟା ବୋଧେ ଠିକ୍ ଜଣା ପଡ଼ିଲେ ତିନିଟା ଛୁଆ ହେଇଛନ୍ତି ଭାଇ ଆଉ ତା ମାଆ ପୁରା ବ୍ୟସ୍ତ ହେଇଗଲାଣି ଏଠିକି ଆସିବା ପାଇଁ ତା ମାଆ ଦେଖିପାରୁଥିବେ ମୁଁ ତା ଅଣ୍ଡା ଚେକ୍ କଲାବେଳକୁ ତା ମାଆ କୁଆଡ଼େ ହେଲା ତା ମାଆ ସେଠିକି ପଡ଼ିଲା ହେଇ ଆଉ କୁନି କୁନି ଚଢ଼େଇକି ରହିବେ ଏଠି ଅଛନ୍ତି ଏପଟରେ କେତେଟା ବସିଛନ୍ତି ଆଉ ଏଥର ବି ଅଣ୍ଡା ଆସି ଆଟିକା ଭିତରେ ଦେଖିପାରୁଥିବେ ଆଟିକା ଭିତରେ ଅଣ୍ଡା ଅଛି କିନ୍ତୁ ଯେହେତୁ ଅନ୍ଧାର ତା ଭିତରେ ଦେଖେଇ ହେଉନି ଆଉ ଆ ଭିତରେ ବି ଅଛି ଆ ଭିତରେ ବି ଅଣ୍ଡା ଅଛି ଦେଖିପାରୁଥିବେ ଆ ଭିତରେ ଅଣ୍ଡା ଅଛି କିନ୍ତୁ ଦେଖିବାଟା ଟିକେ କଷ୍ଟ କାରଣ ତା ମାଆ ତାକୁ ଅଲରେଡ଼ି ଘୋଡ଼େଇ ଦେଇଛି ଆଉ ଆ ଭିତରେ ବି ଅଣ୍ଡା ଅଛି ଭିତରେ ଘୋଡ଼େଇ ଘାଡ଼େଇ ରଖୁଛି ଛୁଆ ଫୁଟେଇଛି କି କ'ଣ ମୁଁ ଆଉ ଦେଖିନି ମା ଛୁଆ ଫୁଟେଇନି ସବୁ ଯାକ ଅଣ୍ଡା ରଖିଛି ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ବ୍ୟାଟ୍ସମ୍ୟାନଙ୍କର ଆମର କଣ୍ଡିସନ୍ ସବୁ ତ ବ୍ୟାଟ୍ସମ୍ୟାନ୍ ସବୁ ଆମର ଦେଖିପାରୁଛୁ ପୁରା ଏନ୍ଜୟ କରୁଛନ୍ତି ଆଉ ରାତିରେ ତାଙ୍କ ଲାଇଟ୍ ବନ୍ଦ ହେଇଗଲେ ସେ ପୁରା ସ୍ଥିର ହୋଇକି ଶୋଇବେ ତ ସେତିକି ଜିନିଷ ତା'ପରେ ଆଉ ଗୋଟେ କଥା ହେଉଛି ଯଦି ଶୀତ ଦିନ ଆସିଲା ଆପଣମାନେ ବ୍ୟାଟ୍ସମ୍ୟାନଙ୍କର କେୟାର୍ ନିଅନ୍ତୁ କାରଣ ଥଣ୍ଡା ଲାଗିଲେ ମାନେ ତାଙ୍କର ବହୁତ ଅସୁବିଧା ହୋଇପାରେ କାରଣ ଆଜି ଜଣେ ଭାଇ କଲ୍ କରିଥିଲେ ସବସ୍କ୍ରାଇବର ଭାଇ ବାଲେଶ୍ୱରରୁ ସେ ମୋତେ କେମିତି କ'ଣ ଇମେଲ୍ କରିଛନ୍ତି ବହୁତ ସାରା ପୁରା ବ୍ୟସ୍ତ ହୋଇ କାରଣ ଆଜି ତାଙ୍କର ଦୁଇଟା ଚଢ଼େଇ ପୁରା ଡେଡ୍ ହୋଇଯାଇଛନ୍ତି ତ ତା'ର ହ୍ୱାଟ୍ସଆପ୍ରେ ତା'ପରେ ମୁଁ ତାଙ୍କୁ କଣ୍ଟାକ୍ଟ ନମ୍ବର ଦେଲି କଥା ବି ହେଲେ ଫୋନ୍ରେ ମୋ ସହିତ ଆଉ ମେସେଜ୍ ବି କଲେ ହ୍ୱାଟ୍ସଆପ୍ରେ ତାଙ୍କର ଫଟୋ ବି ଛାଡ଼ିଲେ ଯେଉଁ ବଜେଟ୍ ଡେଡ୍ ହୋଇଛନ୍ତି ତ ମୁଁ କହିବା କଥା ଯେ ଶୀତ ଦିନ ହେଲା ତାଙ୍କୁ ଥଣ୍ଡା ହେଲା ମାନେ ସେମାନେ ମରିଯିବେ ତେଣୁ ତାଙ୍କୁ ଘୋଡ଼େଇକି ରଖନ୍ତୁ ଆଉ ତାଙ୍କର ଯଦି ଟିକେ ବି ତାଙ୍କୁ ଲକ୍ଷ୍ୟ କରନ୍ତୁ ଯଦି ଫେଦର ମାନେ ଫୁଲଉଛନ୍ତି ତା'ପରେ ପଛକୁ ଏକ କରି ବସୁଛନ୍ତି ସିମ୍ପଟମ୍ ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଇମ୍ବର୍ଜିସ୍ ପ୍ଲସ୍ ଦିଅନ୍ତୁ କି ସେଇ ଟାଇପ୍ର କୌଣସି ମେଡ଼ିସିନ୍ ତାଙ୍କୁ ଯେଉଁଟା ଦେବା ଦରକାର ଦିଅନ୍ତୁ ଦେବା ଦ୍ୱାରା କ'ଣ ହେବ ନା ମେଡ଼ିସିନ୍ ଦେବାର ବି ତରିକା ଅଛି ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି ରାତିରେ ପାଣି କାଢ଼ି ଦେବେ ସକାଳୁ ପାଣିରେ ଦେବେ ଯେତିକି କ୍ୱାଣ୍ଟିଟିରେ ଦେବା କଥା ଦେବେ ଦେବା ଫଳରେ କ'ଣ ନା ସେ ବାଡ଼ ଆରାମସେ କ୍ୟୁର୍ ହେଇଯିବ ତା ମାନେ ମୁଁ କହିବାର ଉଦ୍ଦେଶ୍ୟ ଏହା ନୁହେଁ ଯେ ତାକୁ ଥଣ୍ଡାରେ ରଖିବେ ମେଡ଼ିସିନ୍ ଦେବେ ଚେଷ୍ଟା କରନ୍ତୁ ତାଙ୍କୁ ଥଣ୍ଡା ନ ଲାଗିବ ଯଦି ଇନ୍ ବାଇ ଚାନ୍ସ ଲାଗିଯାଉଛି ତା'ହେଲେ ଆପଣ ମେଡ଼ିସିନ୍ ଏଇଭଳି ପ୍ରକାର ଦେବେ କାରଣ ସେ ଭାଇ ପୁରା ବ୍ୟସ୍ତ ଆଜି ପୁରା ଆଉ ବ୍ୟସ୍ତ ହେଲେ ମୁଁ କହିଲେ କିଛି ନାହିଁ ତାକୁ ଔଷଧ ଏମିତି ମେଡ଼ିସିନ୍ଟା ଦିଅନ୍ତୁ ଆଉ ଘୋଡ଼େଇ ଘାଡ଼େ ରଖନ୍ତୁ ସେ କ୍ୟୁର୍ ହେଇଯିବ ତ କଲୋନୀ ଭିତରେ ତ ବହୁତ ସମୟ ରହିଗଲି ମୋତେ ବହୁତ ଗରମ ଲାଗିଲା ଏବେ କାରଣ ମୁଁ ଯେହେତୁ ସ୍ୱେଟର୍ ପିନ୍ଧିଛି ଚାଲନ୍ତୁ ବାହାରକୁ ଯିବା ଆଉ ଯଦି କ'ଣ ଭିଡ଼ିଓ ବନେଇବନି ନହେଲେ ସିଧା ଏଡିଟିଂରେ ବସିବା ଆଉ ତ ଚାଲନ୍ତୁ ଯିବା।